ଥବିରକୁ ନେଇ ତାଙ୍କ ପରିବାର ଦେଖିଥିଲା କେତେ କେତେ ସ୍ୱପ୍ନ। ଏଇଠି ପଡ଼ି ଏଇଠି ବଢ଼ି ଥବିର ସାଜିଥିଲେ ଦେଶର ଯବାନ। ସେ ଥିଲାବେଳେ ଗାଁ ଗର୍ବ କରିଥିଲା, ଆଉ ଆଜି ତାଙ୍କ ଅବର୍ତ୍ତମାନରେ ବି ଗାଁ ଗର୍ବ କରୁଛି। ଦେଶମାତୃକାର ସେବାରେ ନିୟୋଜିତ ହୋଇଥିବା ବେଳେ ଥବିର ଦେଇଛନ୍ତି ଜୀବନ। ମାଟି କାନ୍ଥ ଓ ଖପର ଛପର ହୋଇଥିବା ଏହି ଘର ଭିତରେ ରହିଛି ଶହୀଦ ଥବିରଙ୍କ ସ୍ମୃତି ଆଉ ସନ୍ତକ। ଛିଡ଼ିଯାଇଥିବା ଆଲବମ୍ର ପୃଷ୍ଠାଗୁଡ଼ିକରେ ଅନେକ ଛବି ଆଜି ତାଙ୍କ ବୀରତ୍ୱ ଓ ବାହାଦୁରୀର ଗାଥା ଗାଉଛି। ମୋର ବାବା ବିଏସ୍ଏଫ୍ରେ ଥିଲେ, ମୁଁ ଗର୍ବିତ ଅଛି। ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେମିତି ଗର୍ବ କରୁଛି ଓ ମୁଁ ଯେମିତି ନିଜେ ସେଇ କାମ କରିବି, ସେମିତି ସେମାନେ ବି ତାଙ୍କ କାମ କରନ୍ତୁ, ପାଠ ପଢ଼ି ଦେଶର ସେବା କରନ୍ତୁ। ସେ କହୁଥିଲେ ଏମିତି କାମ କରନ୍ତି, ଏମିତି ଭଲ ପାଠ ପଢ଼ିଲେ ଏମିତି କରନ୍ତି, ଏସବୁ କହୁଥିଲେ। ଗଲାବେଳେ ସେମିତି ଭଲସେ ପାଠ ପଢ଼, ଏମିତି ଭଲ ମୁଁ ଆସିବି ପୁଣି, ଏମିତି କହୁଥିଲି। ବହୁତ ପ୍ରାଉଡ଼ ଫିଲ୍ ଲାଗୁଥିଲା ଆମକୁ, ସେମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ମୋ ସାଙ୍ଗର ବାପା ଗୋଟେ ବିଏସ୍ଏଫ୍ରେ ଥିଲେ, ଦେଶ ପାଇଁ ଜୀବନ ଦେଇଛନ୍ତି ବୋଲି ବହୁତ ଖରାପ ଲାଗୁଛି। ଯେ ଭଲସେ ପାଠ ପଢ଼ିବ, ଭଲସେ ପାଠ ପଢ଼ିକି ମନା ରହିବ, ଆଉ ଭଲସେ ଥିବ କହିକି ଯାଉଥିଲି। ପୁଅ ଝିଅଙ୍କୁ ପାଠ ପଢ଼ାଇ ସ୍ୱାମୀଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପତ୍ନୀ ରୀନା ବୁଡ଼େକ। ଦେଶ ପାଇଁ ଜଣେ ଶହୀଦ ହେବା ଗର୍ବର କଥା, ହେଲେ ସଂସାରକୁ ମଝି ଦରିଆରେ ଛାଡ଼ିଦେଇ ପରପାରିରେ ଯାତ୍ରୀ ସାଜିବା ପରିବାର ପାଇଁ ଖୁବ୍ ବେଦନାଦାୟକ। ଥବିର କର୍ମକ୍ଷେତ୍ରକୁ ଗଲାବେଳେ କହିଯାଇଥିଲେ ସେପ୍ଟେମ୍ବରକୁ ଫେରିବେ, ହେଲେ ପତ୍ନୀ ରୀନାଙ୍କ ଭାଗ୍ୟରେ ଆଉ ସ୍ୱାମୀଙ୍କ ମୁହଁ ଦେଖିବାର ସୌଭାଗ୍ୟ ନାହିଁ। ମୋତେ ବି ଗର୍ବ ଲାଗୁଛି ଯେ ମୋର ସ୍ୱାମୀ ଦେଶର ଲାଗି ଶହୀଦ ହେଇଛନ୍, ହେଲେ ମନେ ବି ଗୋଟେ ଦୁଃଖ ଅଛି ଯେ ବହୁତ ଜଲ୍ଦି ମୋତେ ଛାଡ଼ି ପଲେଇଗଲେ ବୋଲି। ପୁଅ ଗୋଟେ ଝିଅ ଗୋଟେ ଦେଇକରି ଯାଇଛନ୍ ବୋଲି ମୋତେ ସେମାନଙ୍କେ ଦେଖ୍ବାର୍ ଲାଗି ପଡ଼ୁଛେ। ହଁ, ତାକର ବାଗିର କରବାର୍ ଲାଗି ଚାହୁଁଛେ ମୁଇଁ ଗଲେ ମୋର ପୁଅ ଝିଅକେ। ବଲାଙ୍ଗୀର ବିଶ୍ୱାତ୍ମା ପଢ଼ୁଛେ ହଷ୍ଟେଲରେ ରହିକରି, ଆ ଝିଅ ସହିତଲା ଶାନ୍ତିଦେବୀ କିଣ୍ଡର ଗାର୍ଡ଼େନ। ହଁ, ସେ ଆସିଲେ ସମସ୍ତଙ୍କୁ ମିଶିକରି, ଆମେ ତ ସବୁ ଏଇଟା ଗୋଟେ ପରିବାର ଅଛୁ ଗାଁରେ, ସମସ୍ତେ ଏଇଟା ଗୋଟେ ପରିବାର ରହିକ, ସେ ମିଳିମିଶି କାହା ସାଙ୍ଗେ ଏନ୍ତା କଲି କଜିଆ ହେନ୍ତା କେବେ ନାଇଁ। ହଁ, ସେ କାମ ସବୁ କରିଛନ୍ ମିଶିକରି, ଗାଁରେ କେନ୍ ସୁବିଧା ଅସୁବିଧା ସବକର କଥା ବି ବୁଝୁଥିଲେ। ସେ ବହୁତ ଖୁସିରେ ଥିଲେ, ସବୁବେଳେ କହନ୍ ମୁଇଁ ସବୁ କର୍ମି ଏନ୍ତା କର୍ମି ବୋଲିକରି, ତାଙ୍କର ମନେ ବହୁତ ଆଶା ଥିଲା। ସେ ଦେଶ ସେବା କଲେ ବି ତାଙ୍କର ଘର ପ୍ରତି ତାଙ୍କର ବହୁତ କର୍ତ୍ତବ୍ୟ ବି ରହିଥିଲା, କେବେ କାହାର ନାଇଁ ଏନ୍ତା କାହାକେ କିଛି କହିବାର ନାହିଁ, କେବେ କାହାକେ ଏନ୍ତା ଜୋର ସେ କେନ୍ତା କଟୁ କଥା କହିବାର ନାହିଁ। ସେ ମୁଇଁ ଆସ୍ମି ଫିର୍ମି ସେପ୍ଟେମ୍ବର ମାସେ ଆସ୍ମି ବୋଲି ତ କହିକରି ଯାଇଥିଲି, ମୋତେ ସେ ସେପ୍ଟେମ୍ବର ମାସ ତ ଆଉ ନିଆ ଆସିଲା ମୋର ଲେଖେ, ଆଉ କାଣା କହିମି। ଏବେ ବି ଥବିରଙ୍କ ଅନୁପସ୍ଥିତିକୁ ଖୋଜୁଛି ସାଥୀ ସେନା, ଝୁରୀ ହେଉଛି ଭାରତ ମାତା। ସେଦିନ ନୂଆ ଏକ ଗନ୍ତବ୍ୟ ପଥରେ ବାହାରିଥିଲେ ଥବିର, ସାଥିରେ ଥିଲେ ଅନ୍ୟ ସହଯୋଗୀ ଯବାନ। ନୂଆ ଏକ ମିଶନରେ ବାହାରିଥିବାରୁ ସଭିଙ୍କ ମନରେ ଥିଲା ଉଦ୍ଦୀପନା। ରାତି ପାହିଥିଲେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି ଥବିର, କିନ୍ତୁ ସମସ୍ତ ସହଯୋଗୀ ନୂଆ ମିଶନ ଓ ନୂଆ ଜାଗାରେ ପହଞ୍ଚିଥିବା ବେଳେ ଥବିର ପାଲଟି ଯାଆନ୍ତି ଦୂର ଆକାଶର ତାରା।
ଦୁଇ ତିନି ଦିନ ପରେ ଗାଁକୁ ଆସିଲା ଶହୀଦଙ୍କ ମର ଶରୀର। ସେତେବେଳକୁ ଗାଁରେ ଲୁହର ନଈ ବହୁଥାଏ, ତା ସହିତ ବୀର ଶହୀଦ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ଗୁରୁମୁନି ଆକାଶ। ଶେଷରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୁଏ ଶହୀଦଙ୍କ ଶବ ଶରୀର।